26 ଜାନୁଆରୀ 1950 ମସିହାରେ ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା। ସେଥିପାଇଁ ପ୍ରତିବର୍ଷ ଆମେ 26 ଜାନୁଆରୀକୁ ରିପବ୍ଲିକ୍ ଡେ ବା ଗଣତନ୍ତ୍ର ଦିବସ ଭାବରେ ପାଳନ କରିଥାଉ। ଯେକୌଣସି ଦେଶ ବା ଯେକୌଣସି ଗଣତନ୍ତ୍ରର ସ୍ମୁଥ୍ ଫଙ୍କସନିଂ ପାଇଁ ସମ୍ବିଧାନର ଆବଶ୍ୟକତା ରହିଥାଏ ବା କନଷ୍ଟିଟ୍ୟୁସନର ଆବଶ୍ୟକତା ରହିଥାଏ। ସମ୍ବିଧାନର ଉଦ୍ଦେଶ୍ୟ କେବଳ ନାଗରିକମାନଙ୍କ ଅଧିକାରର ସୁରକ୍ଷା ନୁହେଁ, ଯେକୌଣସି ଦେଶ ବା ଯେକୌଣସି ଗଣତନ୍ତ୍ରରେ ଥିବା ସରକାର ବା ଶାସନତନ୍ତ୍ରର କ୍ଷମତାକୁ ନିୟନ୍ତ୍ରଣରେ ରଖିବା ମଧ୍ୟ ସମ୍ବିଧାନର ଉଦ୍ଦେଶ୍ୟ ହୋଇଥାଏ। ସମାଜରେ ନ୍ୟାୟ ଏବଂ ସମାନତା ଦ୍ୱାରା କେମିତି ଗୋଟିଏ ଦେଶ ବା ଗୋଟିଏ ଗଣତନ୍ତ୍ରକୁ କାର୍ଯ୍ୟକ୍ଷମ ରଖିବ ଏବଂ ସେଥିରେ ସ୍ଥିରତା ଆଣିବ, ଏହା ସମ୍ବିଧାନର ଅଧୀନରେ ଆସିଥାଏ ଏବଂ ସମ୍ବିଧାନ ଦ୍ୱାରା ହିଁ ଏହା ସମ୍ଭବ ହୋଇଥାଏ। ତ କେବେ ଭାବିଛନ୍ତି ଆମ ଦେଶର ସମ୍ବିଧାନ କେମିତି ତିଆରି ହୋଇଥିଲା? ଗୋଟିଏ ଏତେ ବଡ଼ ଭୂଖଣ୍ଡ ଯେଉଁଥିରେ ଐତିହାସିକ, ସାଂସ୍କୃତିକ, ଭୌଗୋଳିକ, ଭାଷା, ଜାତି, ଧର୍ମ ଏତେ ପ୍ରକାର ବିବିଧତା ରହିଛି, ସେଇଠି ଗୋଟିଏ ସମ୍ବିଧାନ ପ୍ରଣୟନ ବା ଗୋଟିଏ ସମ୍ବିଧାନକୁ ଗ୍ରହଣ କରିବା କେମିତି ସମ୍ଭବ ହେଲା? କେମିତି ତିଆରି ହୋଇଥିଲା? କେମିତି ଏତେ ଗୁଡ଼ିଏ ବିଷୟବସ୍ତୁ ଯେଉଁଟାକି ଗୋଟେ ଦେଶର ଏତେ କୋଟି ଜନତାଙ୍କର ସବୁ ସମସ୍ୟା ରହିଛି, ଦିଗ ରହିଛି, ସବୁ ପ୍ରକାର ଜିନିଷକୁ ସବୁ ପ୍ରକାର ବିଷୟବସ୍ତୁ ଉପରେ କେମିତି ଧ୍ୟାନ ରଖିକି ଗୋଟିଏ ସମ୍ବିଧାନ ସେବେ ତିଆରି ହୋଇଥିଲା ସ୍ୱାଧୀନତା ପରେ ପରେ, ଯେଉଁଟାକି 1950 ମସିହାରେ ଲାଗୁ ହୋଇଥିଲା। ତ ଆଜି ଆମେ କଥା ହେବା ସେହି ସମ୍ବିଧାନ ପ୍ରଣୟନ ବିଷୟରେ ବା ସେହି ସମ୍ବିଧାନର ତିଆରି ବିଷୟରେ। ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ର ହେଉ, ସେଠି ଯେତେବେଳେ ସମ୍ବିଧାନର ନିର୍ମାଣ ହୁଏ ବା ସମ୍ବିଧାନ ପ୍ରସ୍ତୁତ କରାଯାଏ, ତା ପୂର୍ବରୁ ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତାର ଗଠନ କରାଯାଏ। ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ'ଣ ହେଉଛି ନା, ଏଇଟା ହେଉଛି ଗୋଟେ ବଡି ବା ଗୋଟେ ଗ୍ରୁପ ଅଫ୍ ପିପଲ ଯେଉଁମାନେ କି ଇଲେକ୍ଟେଡ୍ ବା ମାନେ ସେମାନଙ୍କୁ ନିର୍ବାଚିତ କରିକି ପଠାଯାଇଥାଏ, ସେମାନଙ୍କୁ ନୋମିନେଟ୍ କରାଯାଇଥାଏ ଯେ ସେମାନେ ଗ୍ରୁପ ଅଫ୍ ପିପଲ ରହିବେ ଯେଉଁମାନେ କି ଯେକୌଣସି ଦେଶ ହେଲା, ଯେକୌଣସି ଗଣତନ୍ତ୍ର ହେଲା, ତାର ବିଭିନ୍ନ ନାଗରିକମାନଙ୍କର ବିଭିନ୍ନ ମାନେ ଗୋଟେ ଜୀବନ ବଞ୍ଚିବା ପାଇଁ ତାର ବିଭିନ୍ନ ଆସ୍ପେକ୍ଟ ଥାଏ। ସବୁ ବିଷୟରେ ଚିନ୍ତା କରି, ସବୁ ବିଷୟରେ କଥା ହୋଇ, ସବୁ ବିଷୟରେ ଡିବେଟ୍ କରି, ଆଲୋଚନା କରି ତାପରେ ଗୋଟେ ସମ୍ବିଧାନ ନିର୍ମାଣ କରିବେ। ତ ସେଇଟା ହେଉଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର କାମ। ଆମ ଦେଶର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ନିର୍ମାଣ ବା ଗଠନ 1946 ମସିହାରେ ପ୍ରଥମେ ହୋଇଥିଲା। ତାର ପ୍ରଥମ ମିଟିଂ ବା ପ୍ରଥମ ବୈଠକ 9 ଡିସେମ୍ବର 1946 ମସିହାରେ ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ତାର ଚେୟାରମ୍ୟାନ୍ ରହିଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ସମୁଦାୟ ଏଥିରେ 389 ମେମ୍ବର୍ସ ଥିଲେ। ସେମାନଙ୍କ ମଧ୍ୟରୁ ଫ୍ରିଡମ୍ ଫାଇଟର୍ସ ଥିଲେ, ମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଲୟର ଥିଲେ, ସୋସିଆଲ ରିଫର୍ମର ଥିଲେ, ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ମାଇନୋରିଟିର ମାନେ ଯେଉଁ ଆମର କମ୍ୟୁନିଟି ରହିଛି ତାର ରିପ୍ରେଜେଣ୍ଟେଟିଭ୍ ଥିଲେ, ବହୁତ ଗୁଡ଼ିଏ ପ୍ରିନ୍ସଲି ଷ୍ଟ୍ରେଟ୍ର ପ୍ରିନ୍ସ ରହୁଥିଲେ ସେଥିରେ। ତ ଏଇ ସମସ୍ତଙ୍କୁ ନେଇକି ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଗଠନ କରାଯାଇଥିଲା ଏବଂ 389 ଜଣ ମେମ୍ବରଙ୍କ ମଧ୍ୟରୁ 15 ଜଣ ମହିଳା ମେମ୍ବର ମଧ୍ୟ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ରହିଥିଲେ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ନିର୍ମାଣ ଏବଂ 1946 ମସିହା ଡିସେମ୍ବର ମାସରେ ଏହାର ପ୍ରଥମ ବୈଠକ ପରେ 1947 ମସିହାରେ ଏହାର ଡ୍ରାଫ୍ଟିଂ କମିଟିର ନିର୍ମାଣ ହୋଇଥିଲା ବା ଗଠନ କରାଯାଇଥିଲା। ତାର ଚେୟାରମ୍ୟାନ୍ ରହିଥିଲେ ଡକ୍ଟର B.R. ଆମ୍ବେଦକର। ତ ଡ୍ରାଫ୍ଟିଂ କମିଟିର କାମ ଥିଲା ଯେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ ବିଭିନ୍ନ ବିଷୟବସ୍ତୁ ରହିଲା ବା ଦିଗ ଉପରେ ଆଲୋଚନା କରାଯାଉଥିଲା, ଡିବେଟ୍ କରାଯାଉଥିଲା, ତାପରେ ଯେଉଁଟା ଫାଇନାଲ ଡ୍ରାଫ୍ଟ ବନୁଥିଲା ବା ଫାଇନାଲ ଡିସିସନ୍ ନିଆ ହେଉଥିଲା, ସବୁ ବିଷୟରେ ଆଲୋଚନା କରିସାରିବା ପରେ ତାର ସେମାନେ ଡ୍ରାଫ୍ଟ ପ୍ରସ୍ତୁତ କରୁଥିଲେ। ସେଇଟା ଥିଲା ଡ୍ରାଫ୍ଟିଂ କମିଟି, ଯିଏକି ସବୁ ଲେଖିକି ରଖୁଥିଲେ ଏବଂ ଫାଇନାଲ ରାଇଟ୍ ଅପ୍ଟା ପ୍ରସ୍ତୁତ କରୁଥିଲେ। ଆମ ଦେଶର ସମ୍ବିଧାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା ପାଇଁ ବା ଫାଇନାଲ ତାର ରୂପରେଖ ଆମ ଆଗକୁ ଆସିବା ପାଇଁ ସମ୍ପୂର୍ଣ୍ଣ ଆମକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା, ଯାହା ଭିତରେ କି 11 ଥର ମାନେ ସମୁଦାୟ 11 ଥର ପାଇଁ ଆସେମ୍ବଲି ବା ଆମର ଯେଉଁ ସେସନ୍ ବସିଥିଲା, ଯେଉଁଥିରେ କି ବୈଠକ ବସିଥିଲା, ଯେଉଁଥିରେ କି ବିଭିନ୍ନ ପ୍ରକାର ଆଲୋଚନା ଏବଂ ଡିବେଟ୍ ହୋଇଥିଲା। 26 ନଭେମ୍ବର 1949 ମସିହାରେ ସର୍ବସମ୍ମତି କ୍ରମେ ଆମର କନଷ୍ଟିଚ୍ୟୁସନ ବା ସମ୍ବିଧାନକୁ ଗୃହୀତ କରାଯାଇଥିଲା ବା ଆମର ତାର ଫାଇନାଲ ରୂପରେଖ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ କି ସମ୍ବିଧାନ 395 ଆର୍ଟିକଲ, 8ଟା ସ୍କେଡ୍ୟୁଲ ଏବଂ 22ଟା ପାର୍ଟ ରହିଥିଲେ ଏବଂ 26 ଜାନୁଆରୀ 1950 ମସିହାରେ ଏହାକୁ ଦେଶରେ ଲାଗୁ କରାଯାଇଥିଲା ବା ପ୍ରଣୟନ କରାଯାଇଥିଲା। ଆମ ଦେଶର ସମ୍ବିଧାନ ପ୍ରସ୍ତୁତ କରିବା ସମୟରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି UK, US, ଅଷ୍ଟ୍ରେଲିଆ, ଆୟରଲାଣ୍ଡ, କାନାଡା ଏସବୁ ଦେଶର ସମ୍ବିଧାନରୁ ରେଫରେନ୍ସ ନେଇଛନ୍ତି, ତାର କିଛି ଫିଚର୍ସକୁ ଗ୍ରହଣ କରିଛନ୍ତି, ଯାହାକୁ କି ଆମ ଦେଶର ପରିବେଶ ଏବଂ ପରିସ୍ଥିତି ଅନୁସାରେ ମୋଡିଫାଏ ମଧ୍ୟ କରାଯାଇଛି। କିନ୍ତୁ ଯେକୌଣସି ଆର୍ଟିକଲ ହେଉ, ତାକୁ ଗୃହୀତ କରିବା ପୂର୍ବରୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ବୈଠକ ବସୁଥିଲା। ସେଥିରେ ସମସ୍ତ ମେମ୍ବର ନିଜ ନିଜ ମତ ରଖୁଥିଲେ, ତାର ବିଭିନ୍ନ ଦିଗକୁ ଆଲୋଚନା କରୁଥିଲେ, ତାର ପ୍ଲସ୍ ଆଣ୍ଡ ମାଇନସ୍ ପଏଣ୍ଟସ୍ ତାକୁ ସବୁ ଡିସ୍କସନ୍ କରୁଥିଲେ। ତା ଉପରେ ସମ୍ପୂର୍ଣ୍ଣ ଡିବେଟ୍ ହୋଇସାରିଲା ପରେ ଫାଇନାଲ ରୂପରେଖ ପ୍ରସ୍ତୁତ ହେଉଥିଲା ଏବଂ ତାକୁ ଗ୍ରହଣ କରାଯାଉଥିଲା।
ଏହା संपूर्ण गणतांत्रिक धारारे ही प्रस्तुत करा जायछि। कोनोसी जणे मेंबर बा कोनोसी जणे व्यक्ति निजर इच्छा को सेमती लिखि देई नाही किंबा निज विचार को ही थोपी देई नाही संपूर्ण देश उपरे। तो ए सबु आलोचना कोन हेउथला ना आमर हिंदी किंबा इंग्राजी रे प्रस्तुत करा जाउथला एवं आवश्यकता स्थले ट्रांसलेशन रो मध्य साहाय्य निया जाउथला। आम संविधान बा कॉन्स्टिट्यूशन को लेकिन आउ गोटे इंटरेस्टिंग फैक्ट अच्छी जे तार जोटा ओरिजिनल मैन्युस्क्रिप्ट थिला बा जो लेखा हेतला सेटा प्रिंटेड नथला ताकू जणे लेखिथिले हातरे से थिले मास्टर कैलिग्राफर प्रेम बिहारी नारायण रायजादा। से ता पय आदौ पारिश्रमिक नै नथले एवं तांकर गोटिए मात्र रिक्वेस्ट थिला जे संविधान रो प्रत्येक पृष्ठ रे तांकर स्वाक्षर बा सिग्नेचर रहइबो। सेमती जो ओरिजिनल मैन्युस्क्रिप्ट रो इलस्ट्रेशन बा डेकोरेशन अछि ताकू करथिले शांति निकेतन रो नंदलाल बोस एवं तांको छात्र छात्री माने। जेतेबेले भी भारतीय संविधान विषय कथा उठे सेतेबेले डॉक्टर बी.आर. आंबेडकर को ना आसे। मैं रिसेंटली ही आंबेडकर से इंडिया पढुथली तो एटारे तीनोटी तांकर भाषण रहिछि। ता भितर गोटे होछि द ग्रामर ऑफ एनार्की जोटारे की से माने हमर जो दिन असेंबली माने कॉन्स्टिट्यूशन गृहीत हला तार पूर्व संध्या रे 25 नवेम्बर 1949 मसिया रे देइथिले। तो एथिरे से कहबा को चाहिछन्ती संपूर्ण बही रे उद्देश्य होछि जे कोनोसी देश बा जे कोनोसी गणतंत्र सुरक्षा बा तार स्वाधीनता केवल जे गोटे कॉन्स्टिट्यूशन बा संविधान निर्माण करदेले ताकू प्रणयन करदेले हिजबो ता नुहे। ता पई से देशर प्रत्येक नागरिक एवं जनता को सचेतन रहिबा को पड़िबो। ताकू नजर रखिबा को पड़िबो जे से देशर गणतंत्र शासन तंत्र रे बसिथिबा बा सरकार गठन करिथिबा मनीष माने से माने गणतंत्र सुरक्षा करूछंती ना नाई ताकू ठीक भावे प्रणयन करूछंती ना नाई से मानको प्रश्न करबा को पड़िबो। प्रत्येक शासन तंत्र प्रत्येक निष्पत्ति को ऊपर नजर रखिया को पड़िबो। तार भल मंद से सब दिगरे विचार करबा को पड़िबो। जे कोनोसी समाज बा जे कोनोसी देश रे हमें जदी कोनोसी परिवर्तन चाहुचे ताहले ताहा कोनोसी नियम कानून बा जोर जबरदस्ती हमें हासिल करि परबानी। ता पई आम देशर लोकंकु बा नागरिकंकु शिक्षित करबा को पड़िबो। तांको रोजगार रो प्रॉपर सुयोग देबा को पड़िबो। ता द्वारा ही हमें गठनमूलक भाबरे न्यायिक ढंगरे एवं गणतांत्रिक ढंगरे परिवर्तन आशा करि परबा एवं देखि परबा। ता द्वारा ही आमे जे कोनोसी देश जो स्वाधीनता अच्छी गणतंत्र को दीर्घस्थायी एवं कार्यक्षम रखी परिबा। जदि आज एपिसोड आपको भल लगी था ताहले चैनल को लाइक शेयर और सब्सक्राइब करेंगे और मते कमेंट सेक्शन रे बतेबे जे आपन कॉन्स्टिट्यूएंट असेंबली रे रहितबा 15 जन महिला मेंबर को विषय आ आपण अधिका जानिबा को चाहंती ना नाही। थैंक यू।